1962 ପଶୁ ସୁରକ୍ଷା ଗାଡ଼ି ଆସି ପହଞ୍ଚି ଯାଇଛି ସରକାର ତରଫରୁ। ତ ତା ସହିତ କିଛି ଲୋକାଲର ଲୋକମାନେ ଆସିଥିଲେ, ଯେଉଁମାନେ ପଶୁକୁ ସୁରକ୍ଷା ଦିଅନ୍ତି, ତାଙ୍କ ଗାଡ଼ିରେ ଆସିଥିଲେ। ତ ଫାଇନାଲି ଆମେ ହଷ୍ଟେଲରୁ ତ ଆସିସାରିଛୁ, ଦେଖିବା କୁକୁରର ଅବସ୍ଥା କ'ଣ ହେଇଛି। କୁକୁର ପାଇଁ ଆସିଥିଲେ, କୁକୁର ପଛ ମୁଣ୍ଡ ପୁରା ଟୋଟାଲି ଇନଫେକ୍ସନ୍ ହେଇଯାଇଛି। ତ ସେଠି ଆସିଥିଲେ, ତାଙ୍କ ସହିତ ଭାଇ ଆସିଥିଲେ, ଯିଏ ପଛରେ କହୁଥିଲି। ଏଠି ଲୋକାଲର ଜଣେ ଅଛନ୍ତି, ଯେଉଁମାନେ କି ପଶୁମାନଙ୍କୁ ହେଲ୍ପ କରୁଛନ୍ତି, ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି ସେ ଟିକେ ବୁଝାବୁଝି କରୁଛନ୍ତି। ତ ଇଏ ହେଉଛି ଆସୁ କଲ୍ କରିଥିଲା। ତ ତା ସହିତ ଇଏ ଚନ୍ଦୁ ସିଏ ବି ସହିତ କଲ୍ କରିଥିଲା, ଦିନରୁ ବସିକି ଥିଲା। ଫାଇନାଲି ପଶୁ ଡାକ୍ତରଖାନାରୁ ଯେଉଁମାନେ ଆସିଥିଲେ ସେମାନେ ଡିସ୍କସନ୍ କରିଥିଲେ କେମିତି କୁକୁରକୁ ଧରିବା ଆଉ କେମିତି ଇଞ୍ଜେକ୍ସନ୍ ଦେବା, ତା ଟ୍ରିଟମେଣ୍ଟ କରିବା। ଏଇ ସେ ଆସୁ ଯିଏକି ଡକେଇଥିଲା, ଏଇ ଚନ୍ଦୁ ବିସ୍କୁଟ୍ ନେଇ ଆସିଗଲା କାଳେ କୁକୁରକୁ କେମିତି ଧରିବା ପ୍ଲାନିଂରେ। ତ ଏସବୁ ପରେ କୁକୁରକୁ ଧରି ଦେଇଥିଲେ ଗୋଟେ ଜାଲିରେ। ତ ଦେଖନ୍ତୁ ସେ କୁକୁର କେମିତି ଚିତ୍କାର କରୁଛି, ମାନେ କୁକୁର ବହୁତ ଜୋରେ ଭୁକୁଥିଲା। ତାକୁ ଧରିବାର ଦେଖିକି ଭାଇ ପୁରା ଧରି ଦେଇଥିଲେ। ତ ବହୁତ ସାରା କୁକୁର ପୁରା କେଉଁଠି ଥିଲେ, ପୁରା ଦୌଡ଼ିକି ପଳେଇ ଆସିଲେ। ଆସିଲା ପରେ ମାନେ ମୋତେ ତ ପୁରା ଘେରି ଯାଇଥିଲେ, ମୁଁ ଭାବିଲି ମୋତେ ପୁରା କାମୁଡ଼ି ଦେବେ ବୋଲି। ତ ଗୋଟେ କୁକୁର ପୁରା ପାଖକୁ ପଳେଇ ଆସିଲା, ତ ଦେଖିବା ପାଇଁ ମାନେ କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଧରିଲେ। ଦେଖ ଆମେ ମଣିଷ ହେଲେ ବି ସେମାନେ ପଶୁ, ଯେତେ ହେଲେ ଯାହା ବି ହେଲେ ପ୍ରୋବ୍ଲେମ୍ ହେଲେ ବି ସେମାନେ ଆସିଯାଇଥିଲେ। ତ ଆମର ଇଣ୍ଟେନସନ୍ କିଛି ନଥିଲା, ଆମର ବାସ୍ ଗୋଟେ ଇଣ୍ଟେନସନ୍ ଥିଲା ଯେ କେମିତି ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା। ତ କିଛି ସମୟ ପରେ ସିଏ କିଛି ମାହୋଲଟା ଟିକେ ଥଣ୍ଡା ଲାଗିଲା, କୁକୁରମାନେ ସବୁ ସାଇଡ଼୍ ହେଇଗଲେ, ତାଙ୍କୁ ଗୋଡ଼ାଗୋଡ଼ି କରି ଆମେ ସାଇଡ଼୍ କରିଦେଇଥିଲୁ। ତାପରେ ସିଏ ଧଇଲା ପରେ କେମିତି କେଉଁ ମେଡ଼ିସିନ୍ ଦେବେ, ସେ ଭାଇ ଜଣେ ଗଲେ ମେଡ଼ିସିନ୍ ନେଇକି ଆସିଲେ ଗାଡ଼ିରୁ। ତ ଦେଖନ୍ତୁ ସେ କେମିତି ଏବେ ମେଡ଼ିସିନ୍ ଦେଉଛନ୍ତି। ଗୋଟେ ସିରିଞ୍ଜରେ ଯେଉଁ ଜାଗାରେ ଇନଫେକ୍ସନ୍ ହେଇଥିଲା, ତ ସେଇ ଜାଗା କେମିତି ସ୍ପ୍ରେ କରୁଛନ୍ତି। ତ ଡାଇରେକ୍ଟ ତ ଦେଇ ହେବନି, ତ ସିଏ ଦୂରରୁ ହିଁ ସ୍ପ୍ରେ କରିଥିଲେ। ତ ସ୍ପ୍ରେ କଲାପରେ କୁକୁର ପୁରା ଛାଟି ପିଟି ହେଉଥିଲା, କାହିଁକିନା ପୋଡ଼ୁଥିବ ନା ଇଞ୍ଜେକ୍ସନ୍ଟା। କ'ଣ ଡେଟଲ୍ ଦିଆହେଇଥିଲା କି କ'ଣ ଦିଆହେଇଥିଲା ତ ଆମେ ତ ଜାଣିନୁ। ତ ଡକ୍ଟରମାନେ ଯାହା ବି ଦେଇଥିଲେ, ତ କୁକୁର ପୁରା ଛାଟି ପିଟି ହେଉଥାଏ। ତାପରେ ଆଉ ଥରେ ବି ଟିକେ ଛାଡ଼ିକି ସେ ବି ଦେଲେ। ତାପରେ କିନ୍ତୁ ସାଇଡ଼୍ରେ ପୁରା ମାହୋଲ ପୁରା ସବୁ ଆସିଯାଇଥିଲେ, କ'ଣ ହେଉଛି କ'ଣ ନାହିଁ। ତ ଆମ ହଷ୍ଟେଲ ପିଲାମାନେ ସବୁ ଆସିଯାଇଥିଲେ। କୁକୁର ପୁରା ଜାଲି ଭିତରେ ପୁରା ଛାଟି ପିଟି ହେଉଥାଏ, ବହୁତ ଜୋର ଛାଟି ପିଟି ହେଉଥାଏ। ମୁଁ ତ ପୁରା ଡରି, ମାନେ ସାଇଡ଼୍ରେ ବି ମୋ ସାଇଡ଼୍ରେ ବହୁତ ସାରା କୁକୁର ଥିଲେ ସେଠି। ତ କିଛି ସମୟ ପରେ ସେ ଇଞ୍ଜେକ୍ସନ୍ ଦେଲା ପରେ ଏମାନେ ଟିକେ ଗୋଟେ ସାଇଡ଼୍କୁ ପଳେଇ ଆସିଲେ କୁକୁରମାନେ। ଦେଖନ୍ତୁ ମାନେ ପୁରା ଗ୍ରୁପ୍ ହେଇକି ଦେଖୁଛନ୍ତି, ମାନେ କ'ଣ ହେଉଛି କ'ଣ ନାହିଁ। ତ ପୁରା ଚିତ୍କାର କରୁଥାନ୍ତି, ପୁରା ଜୋର ଜୋର ଚିତ୍କାର କରୁଥାନ୍ତି। ମୁଁ ଭାବୁଛି ମାନେ କାମୁଡ଼ି ଦେବେ ହଠାତ୍ କିନା ମୋତେ। ତ ଏମିତି ହେଇକି ଟିକେ ଶାନ୍ତ ପଡ଼ିଯାଇଥିଲା। ତାପରେ ଇଞ୍ଜେକ୍ସନ୍ ଦିଆହେଲା ପରେ କୁକୁରକୁ ଫିଟା ଯାଇଥିଲା। ତାପରେ ଏପଟେ ଆମର ହଷ୍ଟେଲରେ ଭାଇ ଜଣେ, ସେ ତାଙ୍କର ସାଇଡ଼୍ରୁ କ'ଣ ହେଉଛି କ'ଣ ନାହିଁ। ଭାଇ କହୁଛନ୍ତି ଯେ ମୁଁ ଥିଲେ ଧରିଥାନ୍ତି କୁକୁରକୁ ଯାଇକି। ତ ଭାଇ ଟିକେ ପଶୁମାନଙ୍କ ପ୍ରତି ଟିକେ ତାଙ୍କର ଯେ ଭଲ ପାଇବା ଅଛି।